ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ବ୍ରାହ୍ମଣ ବାସ୍ତୁବିଚାରରେ ମୁଁ ହେମନ୍ତ କୁମାର ପତି ଆଜି ଦୀପାବଳି ଏବଂ ଗ୍ରହଣ ବିଷୟରେ କିଛି କହିବାକୁ ଯାଉଛି। ବହୁତ ଲୋକଙ୍କ ମନ ଭିତରେ ଯେ 25 ତାରିଖ ଦିନ ଆମେ ତ ଦୀପାବଳି କର୍ମ କରିପାରିବୁ ନାହିଁ, ଦୀପ ଜାଳିପାରିବୁ ନାହିଁ, ପିମ୍ପେଇ ଡାକିପାରିବୁ ନାହିଁ, ବଡ଼ ବଡ଼ିଆଙ୍କୁ ଯେଉଁ ଶ୍ରାଦ୍ଧ କର୍ମ କରୁ ଆମେ କରିପାରିବୁ କି ନାହିଁ, ସେଇଟା ଭୁଲ। ଆପଣଙ୍କର 24 ତାରିଖ ଦିନ ସନ୍ଧ୍ୟା 5ଟା 32 ମିନିଟ୍ ପରଠାରୁ ଅମାବାସ୍ୟା ଆସିଯାଉଛି। ଯେଉଁମାନେ ବଡ଼ ବଡ଼ିଆକୁ ଡାକିବାକୁ ଚାହୁଁଛନ୍ତି, ଯେଉଁମାନେ ପିମ୍ପେଇ ଡାକନ୍ତି, ସେମାନେ ଆରାମସେ ରାତ୍ରିରେ ସେମାନେ ଡାକିପାରିବେ ଏବଂ ଦେଇପାରିବେ, ପିମ୍ପେଇ ଡାକିପାରିବେ ଏବଂ ବଡ଼ ବଡ଼ିଆଙ୍କୁ ପିଣ୍ଡ ଦାନ କର୍ମ କରିପାରିବେ। ଦ୍ୱିତୀୟ କଥା ହେଉଛି କେତୁଗ୍ରସ୍ତ ଆଂଶିକ ସୂର୍ଯ୍ୟପରାଗ, ଏଇଟା 25 ତାରିଖ ଦିନ ହେଉଛି, ଏଇ ପାଳନୀୟ। ଏବଂ ସିଏ ଲାଗୁଛି କେତେବେଳେ ନା ଅପରାହ୍ନ 4 ଘଣ୍ଟା 54 ମିନିଟ୍ 55 ସେକେଣ୍ଡ ସମୟରେ ଗ୍ରହଣ ଲାଗୁଛି ଏବଂ ଛାଡ଼ୁଛି 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡରେ। କହିବାର କଥା କି 12 ଘଣ୍ଟା ପୂର୍ବରୁ ଏହାର ସୂତକ ଲାଗୁଛି। 24 ତାରିଖ ଦିନ ସକାଳ ଭୋର ସମୟ, ଯେଉଁଠି ଇଂରାଜୀ ହିସାବରେ ରାତ୍ରି 12ଟା ପରେ 25 ତାରିଖ ବୋଲି ଗଣାଯାଏ, ହେଲେ ହିନ୍ଦୁ ଶାସ୍ତ୍ରରେ ତାକୁ ସୂର୍ଯ୍ୟ ଉଦୟ ଯେତେବେଳେ ପର୍ଯ୍ୟନ୍ତ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ସେଇଦିନ ପୂର୍ବ ଦିନଟିକୁ ଗଣନ କରିଥାଉ। 24 ତାରିଖ ଦିନ 4ଟା 54 ମିନିଟ୍ 55 ସେକେଣ୍ଡ ପ୍ରାତ ସମୟରୁ ପାକ ତ୍ୟାଗ, ଅନ୍ନ ଭୋଜନ ନିଷେଧ, ଦେବନୀତି ନିଷେଧ ଏବଂ ସୂର୍ଯ୍ୟ ଗ୍ରହଣ ଛାଡ଼ିଲା ପରେ ସବୁ ଥର ଆମେ ଯେମିତି ଗାଧେଇ ଠାକୁର ପୂଜା କରନ୍ତି ଏବଂ ଦେବନୀତି କରନ୍ତି, ଏଥର ସେଇଟା କରିପାରିବା ନାହିଁ। କାରଣ କି ସୂର୍ଯ୍ୟ ଅସ୍ତ ହେଉ ଯାଇସାରିଲା ପରେ ଗ୍ରହଣ ଛାଡ଼ୁଛି। ଯେଉଁ ଗ୍ରହଣ ଛାଡ଼ୁଛି, 18 ମିନିଟ୍ 52 ସେକେଣ୍ଡ ଆହୁରି ଗ୍ରହଣର ଅବଧି ରହୁଛି ସୂର୍ଯ୍ୟ ଅସ୍ତର ପରେ। ସେଥିପାଇଁ ତା ପରଦିନ ବୁଧବାର ଦିନ ସକାଳ ସୂର୍ଯ୍ୟ ଉଦୟ ହେଲେ ଯାଇ ଦେବତା ନୀତି ଏବଂ ପାକ ତ୍ୟାଗ, ଅନ୍ନ ଭୋଜନ କରିବାକୁ ହେବ। ନହେଲେ ସେତେବେଳ ପର୍ଯ୍ୟନ୍ତ ଅନ୍ନ ଭୋଜନ କି ଏବଂ ଦେବତା ନୀତି କରିବା ବିଧେୟ ନୁହେଁ। ଏ ଶାସ୍ତ୍ରଗତ ପ୍ରମାଣ। କିନ୍ତୁ ଯଦି ବି ରୋଗୀ ଏବଂ ବାଳକ, ବୃଦ୍ଧ ଗୃହରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ବାରଣ ନାହିଁ। ଏବଂ ଅନ୍ୟମାନେ ଯେଉଁମାନେ 24 ଘଣ୍ଟା ସମୟ ତ କିଛି ନ ଖାଇ ରହି ତ ପାରିବେ ନାହିଁ, ସେଥିପାଇଁ ଜଳଖିଆ ଆକାରରେ ଯେଉଁମାନେ ଯେଉଁଟାକୁ ଗ୍ରହଣ କରିପାରିବେ। ଏବଂ କେଉଁ ରାଶିକୁ ଏଇ ଗ୍ରହଣଟି ଶୁଭ ଆଉ କେଉଁ ରାଶିକୁ ଏଇ ଗ୍ରହଣଟି ଅଶୁଭ? ଏଇ ଗ୍ରହଣଟି ସୂର୍ଯ୍ୟପରାଗ ଯେଉଁ ହେଉଛି, ଏଇ ସୂର୍ଯ୍ୟପରାଗରେ ତୁଳା, ଧନୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଏଇ ରାଶିମାନଙ୍କୁ ଯଦି ସୂର୍ଯ୍ୟକୁ ଗ୍ରହଣ ସମୟରେ ଦର୍ଶନ କରନ୍ତି, ତାଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯଦି ବିଛା, ମକର, କୁମ୍ଭ ଆଉ ମୀନ ଏଇ ରାଶିମାନେ ଯଦି ସୂର୍ଯ୍ୟକୁ ଦର୍ଶନ କରନ୍ତି, ତାଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବ। ସେଥିପାଇଁ ଏଇମାନେ ଏ ସମୟରେ ବାହାରେ ସୂର୍ଯ୍ୟ ଦର୍ଶନ ନ କରନ୍ତୁ। ଏବଂ ଯେଉଁମାନେ ଗର୍ଭବତୀ ଏବଂ ସେମାନେ ଅଛନ୍ତି, ସେମାନେ ଏ ସମୟରେ କିଛି କଟା କଟି କି ମୋଡ଼ାମୋଡ଼ି କି କୌଣସି ଜିନିଷ ଛିଣ୍ଡେଇବାରେ କରିବେ ନାହିଁ। ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତୁ। କୋଡ଼ରେ ନଡ଼ିଆଟିଏ ଧରି ଯେତିକି ସମୟ ଗ୍ରହଣ ଲାଗୁଛି, ସେତିକି ସମୟ ବିଷ୍ଣୁଙ୍କୁ ଚିନ୍ତା କରନ୍ତୁ, ତାଙ୍କର ମଙ୍ଗଳ ହେବ। ଏବଂ ଏହି ଗ୍ରହଣଟି ସମସ୍ତଙ୍କୁ ପାଳନ କରିବାକୁ ହେବ ଏବଂ ଏଇଟା ସର୍ବଭାରତ ସ୍ତରରେ ଆଂଶିକ ହେଲେ ବି ମଧ୍ୟ ସର୍ବଭାରତ ସ୍ତରରେ ପାଳନୀୟ, ବାଞ୍ଛନୀୟ। ଜୟ ଜଗନ୍ନାଥ, ଜୟ ଦକ୍ଷିଣ କାଳୀ।